ଚନ୍ଦ୍ରକାନ୍ତି ବନେଇବା ପାଇଁ ମୁଁ ଏଇ କପ୍ରେ 1 କପ୍ ମୁଗ ଡାଲି ନେଇ 10ରୁ 12 ଘଣ୍ଟା ଭିଜେଇ ରଖିଛି। ଦେଖନ୍ତୁ, ବତୁରିବା ଦ୍ୱାରା ଆମ ମୁଗ ଡାଲିଟି ଫୁଲିକି 1 କପ୍ରୁ 1.5 କପ୍ ହେଇଯାଇଛି। ଅନ୍ୟାନ୍ୟ ଇନଗ୍ରିଡ଼ିଏଣ୍ଟସରେ ଅଧା କପ୍ ଘିଅ, କିଛି କଟା କାଜୁ, କିଛି କଟା କିସମିସ୍, ଅଳେଇଚ, ହାଫ୍ କପ୍ ଚିନି ନେଇଛି। ଚାଲନ୍ତୁ ପ୍ରଥମେ ମୁଗ ଡାଲିକୁ ଗୋଟେ ଗ୍ରାଇଣ୍ଡିଂ ଜାର୍ରେ ନେବା। ସେଥିରେ 2 ଟେବୁଲ୍ ସ୍ପୁନ୍ ପାଣି ଦେଇ ଗ୍ରାଇଣ୍ଡିଂ କରିବା। ମନେ ରଖନ୍ତୁ, ଗ୍ରାଇଣ୍ଡିଂ ପାଇଁ ଅଳ୍ପ ପାଣି ଲାଗିବ। ମନେ ରଖନ୍ତୁ, ଗ୍ରାଇଣ୍ଡିଂ ହେଲା ପରେ ବେଟରର ଡେନ୍ସିଟି ଏପରି ଖଦଡ଼ା ରହିବାକୁ ପଡ଼ିବ। ଏବେ ଗ୍ରାଇଣ୍ଡିଂ ଜାର୍ରୁ ବେଟରଟିକୁ ଗୋଟେ ବାଉଲକୁ କାଢ଼ି ନେବା ଏବଂ କିଛି ସମୟ ପାଇଁ ଛାଡ଼ିଦେବା। ଏବେ ଗୋଟେ କରେଇ ବା ସସ୍ପେନ୍ରେ ଲୋ ଫ୍ଲେମ୍ରେ 2 ଟେବୁଲ୍ ସ୍ପୁନ୍ ଦେଶୀ ଘିଅ ନେବା। ସେଥିରେ କଟା କାଜୁ, କଟା କିସମିସ୍ ଏବଂ ଅଳେଇଚର ମଞ୍ଜି ପକାଇବା। ଏହା ପୁରା ଅପସନାଲ୍ ଅଟେ। ଏହା ପକାଇବା ଦ୍ୱାରା ଚନ୍ଦ୍ରକାନ୍ତିଟି ଆମର ସଫ୍ଟ ହେବ ଏବଂ ଟେଷ୍ଟି ହେବ। ଏବେ ଡ୍ରାଇ ଫ୍ରୁଟ୍ସ ରୋଷ୍ଟ ହେଲା ପରେ ଯେଉଁ କପ୍ରେ ଆମେ ମୁଗ ନେଇଥିଲେ, ସେଇ କପ୍ରେ 1.5 କପ୍ ପାଣି ପକାଇବା। ଚିନି ଅଧା କପ୍ ପକାଇବା। ପାଣି ଫୁଟିବା ପର୍ଯ୍ୟନ୍ତ ଅପେକ୍ଷା କରିବା। ତାପରେ ଗ୍ରାଇଣ୍ଡିଂ ହୋଇଥିବା ମୁଗ ବେଟରଟିକୁ ପକାଇ ଗ୍ୟାସର ଜାଳକୁ ସ୍ଲୋ କରି ଧୀରେ ଧୀରେ ଘାଣ୍ଟିବା। ଦେଖନ୍ତୁ, ଏବେ ପାଣି ଧୀରେ ଧୀରେ ଶୁଖିବାରେ ଲାଗିଲାଣି। ବେଟରଟି ପୁରା ଏଭଳି ଅଠାଳିଆ ହେଲା ପର୍ଯ୍ୟନ୍ତ ଜଗିବା। ଏହା କରିବା ପାଇଁ 10ରୁ 15 ମିନିଟ୍ ଟାଇମ୍ ଲାଗିବ। ଏବେ ଗୋଟେ ଚଢ଼ୁଆରେ 1.5 ସ୍ପୁନ୍ ଦେଶୀ ଘିଅ ନେଇ ବ୍ରସ୍ କିମ୍ବା ହାତ ସାହାଯ୍ୟରେ ଚାରିଆଡ଼େ ଲଗେଇବା। ତାପରେ ପ୍ରସ୍ତୁତ ହୋଇଥିବା ଗରମ ବେଟରଟିକୁ ଚଢ଼ୁଆକୁ କାଢ଼ି ଆଣିବା। ଏବେ ଗରମ ବେଟରଟିକୁ ଚଢ଼ୁଆର ଚାରିଆଡ଼େ ଧୀରେ ଧୀରେ ଖେଳେଇ ଦେବା। ଏବେ ଗୋଟେ ସ୍ପୁନ୍ର ପଛ ଆଡ଼େ ଟିକେ ଘିଅ ଲଗେଇ ବେଟରଟିକୁ ସ୍ପୁନ୍ ସାହାଯ୍ୟରେ ଧୀରେ ଧୀରେ ଚିକଣ କରିବା। ଦରକାର ସ୍ଥଳେ ବେଟରଟି ଥଣ୍ଡା ହେଲା ପରେ ହାତରେ ମଧ୍ୟ ଦବେଇ ପାରିବେ। ଦେଖନ୍ତୁ, ବେଟରଟିର ଏବେ କେତେ ବଢ଼ିଆ ଟେକ୍ସଚର ଆସିଯାଇଛି। ଏବେ ବେଟରଟିକୁ ଥଣ୍ଡା ହେବା ପାଇଁ 10 ମିନିଟ୍ ଛାଡ଼ିଦେବା। ମୁଁ ଏଠି ଗୋଲ ସେପ୍ର ଚନ୍ଦ୍ରକାନ୍ତି ବନେଇବା ପାଇଁ ଏଭଳି ଠିପି ନେଇଛି। ଏବେ ଗୋଟେ ଚାକୁରେ ଘିଅ ଲଗେଇ ଏଭଳି ଗ୍ରିଡ଼ରେ କାଟିବା। କାଟି ସାରିବା ପରେ ଦେଖନ୍ତୁ, ଚନ୍ଦ୍ରକାନ୍ତି କିପରି ନରମ ଲାଗୁଛି। ଏବେ କରେଇରେ ତେଲ ଗରମ କରି ଛୋଟ ଗଡ଼ି ପକାଇ ତେଲ ଗରମ ହେଲା କି ନାହିଁ ଦେଖିବା। ତାପରେ କଟା ଚନ୍ଦ୍ରକାନ୍ତି ଗୁଡ଼ିକୁ ଗରମ ତେଲରେ ପକାଇବା। ଚଟୁ ସାହାଯ୍ୟରେ ଚନ୍ଦ୍ରକାନ୍ତିକୁ ଓଲଟାଇ ଚାରିପାଖ ଲାଲ ହେଲା ପର୍ଯ୍ୟନ୍ତ ଫ୍ରାଏ କରିବା। ଏବେ ଚନ୍ଦ୍ରକାନ୍ତି ଗୁଡ଼ିକୁ ତେଲରୁ ଛାଣି ଆଣି ଗରମ ଗରମ ଖାଇବା ଏବଂ ସମସ୍ତଙ୍କୁ ଖୁଆଇବା। ଚନ୍ଦ୍ରକାନ୍ତିଟି ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଜଣାନ୍ତୁ ଏବଂ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁନି। ମୋ ଚ୍ୟାନେଲ ସହିତ ଅପଡେଟ୍ ରହିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ।